ଓଡ଼ିଶା ପ୍ଲସ୍ ଖବର ହିଁ ଖବର। ଆଜି ଦୀପାବଳି ପର୍ବ ଘରେ ଘରେ ପାଳିତ। ଗାଁଠୁ ସହର ପର୍ଯ୍ୟନ୍ତ ଆଜି ହିନ୍ଦୁମାନଙ୍କର ଆଲୋକର ପର୍ବ ଦୀପାବଳି ପାଳିତ ହୋଇଯାଇଛି। ହିନ୍ଦୁମାନଙ୍କର ପୁରାଣ ବିଶ୍ୱାସ ଅନୁସାରେ ରାମଚନ୍ଦ୍ର 14 ବର୍ଷ ବନବାସ ସାରି ଯେଉଁଦିନ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଥିଲେ, ସେହି ଦିନକୁ ଅଯୋଧ୍ୟାବାସୀ ଦୀପ ଜାଳି ଖୁସି ମନାଇଥିଲେ। ସେହି ଦିନଟିକୁ ଆମେ ଦୀପାବଳି ରୂପେ ପାଳନ କରିଆସୁଛୁ। ଯେପରିକି ଅନ୍ୟ ଏକ ବିଶ୍ୱାସ ଅନୁସାରେ ପୂର୍ବପୁରୁଷଙ୍କୁ ଆଜିର ଦିନରେ ଦୀପଦାନ କରାଯାଇ ବଡ଼ ବଡ଼ୁଆଙ୍କୁ ଡାକିଥାନ୍ତି। ଘର ଆଗରେ ଦୀପ ଲଗାଇ ପିତୃପୁରୁଷଙ୍କୁ ଡକାଯାଇଥାଏ। କଟକ ଜିଲ୍ଲା ଆଠଗଡ଼ରୁ ସୁକାନ୍ତ ଦଳେଇଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।